तो कैसे आप हाय फ्रेंड्स, वेलकम टू माय चैनल ब्लॉगर रुद्र। प्रभु जगन्नाथ समस्ते भल थे बोली आशा करुच्ची। कारण बहुत दिन पर वीडियो आसला ना, से वीडियो गुड़ा आसला टे प्रोब्लेम हो जाता टे पर्सनाल मैटर टे प्रोब्लेम, तो वीडियो आनी नी ना डिप्रेशन भी थी। तुमको गोटे वीडियो पकई कहीदेवी डिप्रेशन कहीं भी थी से गोटे वीडियो लगातार वीकली वीडियो चलो। तो आशा कर समस्ते सब से भल पाइबा देवे। तो आज ब्लॉग चलो ये स्टार्ट करवा। सहित अच्छा शिबू आठी आम प्रिपेरेसन चलती जनकर बर्थडे सेलिब्रेशन हम पिला धीरे धीरे सब आसते पछाड़े ओ भाई हुलुस्तुल कर विकलियानी तो जन्मदिन आगे आसी विकलियानी पिलाटा देख विकलिया केक काटे जन्म है एत विकलिया कम हो कांगाल भाया कौन कौन जो फोटो उठा वीडियो चलती ब्लॉग चलती। हैप्पी बर्थडे टू यू, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं। eksperimen không chóc. Ê, tôi tông thủy điều chắc là पानी ये मोबाइल पानी तुम जाने ये सब मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं। तो फ्रेंड्स देखी मैंने तो
ପୂର୍ବରେ କେକ୍ କଟା ହେଇଥିଲା ସେ ସବୁ ପାର୍ଟ ଥିଲା ଗୋଟେ। ଏଇଟା ଆଉ ଗୋଟେ ପାର୍ଟ କି ଯାହାକି ଆମେ ରୋଷେଇ ସବୁ କରୁଛୁ, ସେଲିବ୍ରେସନ୍ ହେଉଛି। ଭାତ ରେଡ଼ି ହେଇକି ଥୁଆ ହେଇଲାଣି, ଚିକେନ୍ ଚାଲିଛି, ସେ ତେଲ ଫେଲ ପକେଇବା ବି କରୁଛି। ଇଆଡ଼େ ନନା ଏଠି ଛଡ଼ଉଛି ତାର କ'ଣ ଛଡ଼ଉଛି ଟିକେ କହିଦେଲୁ ପାଟିରେ। ଗୁଜୁରାତି ଆଉ ଆଉ ଏପଟେ ତ ପିଆଜ ସବୁ ରେଡ଼ି ହେଇକି ଥୁଆ ହେଇଛି ପୁରା ଉଲୁସ୍ତୁଲୁ ହେଉଛି ଖାଲି ଡେଇଁକି କଞ୍ଚାରେ। ଆଉ ତାପରେ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ଡେସ୍କ୍ରିପସନ୍ରେ ରୋଷେଇର ଯେଉଁ ସବୁ ସାମଗ୍ରୀ ଆଉ ଯାହା ବି ସବୁ ଆମେ ୟୁଜ୍ କରୁଛୁ ଏ ରୋଷେଇରେ ତା ପୁରା ପର୍ଟିକୁଲାରଲି ଲେଖିଦେବି। ଦେବି ସବୁ ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ୍ରେ କ'ଣ ହେଉଛି। ତ ଆପଣମାନେ କହିଥିଲି ନା ମୁଁ ନେକ୍ସଟ ପାର୍ଟରେ ଦେଖେଇବି କ'ଣ ହେଲା କ'ଣ ନାହିଁ। ତ ନେକ୍ସଟ ପାର୍ଟରେ ଏହା କି ଯେଉଁ ଆମ ଫିଷ୍ଟ ସରିଯାଇଛି, ବର୍ତ୍ତମାନ ଯେଉଁ ଥିଲା ଫିଷ୍ଟ ହେବାର ଥିଲା ସେଇଟା ସରିଯାଇଛି। ରୋଷେଇ ସବୁ ସରିଲାଣି, ରାତି 12:30 ହେଲାଣି, ରୋଷେଇ ସରିଲାଣି। ତ ଚାଲନ୍ତୁ ଦେଖିବା। ରୋଷେଇ ସରିଲାଣି, ମୁଁ ଶୋଇଥିଲି, ରୋଷେଇ କରିଦେଇଛନ୍ତି ପିଲା। ତ ଦେଖନ୍ତୁ, ବୁଲିକି ଦେଖିବାକୁ ପଡ଼ିବ। ଏଇଟା ହେଉଛି ଚିକେନଟା, ପାଟିରେ ନାଳ ଖାଲି ବୋହିଲାଣି ଚିକେନ୍ ଦେଖିକି। ଭାତ ତ ଦେଖେଇଥିଲି, ତ ଏବେ ଖାଇବା ହେବ ରାତି 12ଟାରେ। ସକାଳୁ ପୁଣି କାମ ଅଛି, ବହୁତ ଅଛି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ନା ଭାବୁଛ କି ଏଣ୍ଡ କରିବି? ନା ଆସନ୍ତୁ ପୁଣି ଦେଖେଇବି ଆଉ ଜିନିଷ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଆମର ଭୋଜି ସରିଲା ପରେ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, କ'ଣ ଥିଲା କ'ଣ ନାହିଁ, ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖେଇଥାନ୍ତି। ତ ସେ କଥାଟା ହେଉଛି, ଦେଖନ୍ତୁ ବର୍ତ୍ତମାନ ଖାଇସାରିଲା ପରେ ଲିଟରାଲି ମାନେ ବାସନ କେମିତି ମାଜନ୍ତି ତାର ଏକ୍ସପିରିଏନ୍ସ ନିଅନ୍ତୁ। ଏଠି ଦେଉଛନ୍ତି ବାସନ ମଜାଳି ଶିବୁ ଆଉ ନନା, ବାସନ ନିଜ ଟ୍ରେ ମାଜିକି ଯାଉଛନ୍ତି ପଶିକି। ଶିବୁ ପୁରା କାମରେ ଲାଗି ପଡ଼ୁଛନ୍ତି ପୁରା ଜୋରଜାର। ଆଉ ମୁଁ ତ ଏଠି ଆଇଛି, ହାତ ଧୋଇନି ସେରାକ ଧୋଇବ ଶିବୁ। ଦେଖ କେତେ ମାନେ ଆଉ କ'ଣ ତୁ ଧୋଇବୁ। ହଉ ତ ମୁଁ ଯାଉଛି ବର୍ତ୍ତମାନ ଧୋଇବି। ସେଇ ଯାଉଛି ବ୍ଲଗଟା रे बाबा उठा ले मेरे को नहीं रे इन दोनों को उठा ले। ବ୍ଲଗଟା ଏଇଭଳି ବ୍ଲଗ ପ୍ରାୟ ଟାଇମ୍ ମୁଁ ଆଣୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ କି ନେକ୍ସଟ କେଉଁ ଉପରେ ବ୍ଲଗଟା ଆଣି। କାରଣ ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରୁ କି ମୋର କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ବର୍ତ୍ତମାନ ଭିଡ଼ିଓ ଆସିବ, ୱିକ୍ ୱାଇଜ୍ ଆସିବ। ପ୍ରାୟ ଟାଇମ୍ ଭିଡ଼ିଓ ବର୍ତ୍ତମାନ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କର ଭଲ ପାଇବା ସେମିତି ଦେଇଥାନ୍ତୁ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ଆଉ ଏଇଟା ବି କହିବେ କି ନେକ୍ସଟ କେଉଁ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଯେଉଁ ଭିଡ଼ିଓ ଆପଣମାନେ କହିବେ ସବୁ କଣ୍ଟେଣ୍ଟ ଆଭେଲେବୁଲ୍ ଅଛି। ତ ରହିଲି, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।